ସମ୍ପତ୍ତି ସୁଖ କହିଲେ ବାହନ ବା ଗାଡ଼ି କିଣିବା ବି ଜୀବନର ଆନନ୍ଦ। ସୁବିଧାରେ ଯିବା ଆସିବା କରିବା ପାଇଁ ହେଉ କି ସୌଖ ପାଇଁ ହେଉ, ଗାଡ଼ି ମଟର ଆମ ଜୀବନର ଆବଶ୍ୟକତା। ହେଲେ ବାହନ ସୁଖକୁ ନେଇ ଆମ ଭାଗ୍ୟରେ କ'ଣ ରହିଛି ଯୋଗ, ବାହନ ସୁଖରେ କ'ଣ ବାଧାବିଘ୍ନ ଆସେ ଆଉ କାହିଁକି, ଆଉ ସେ ସବୁ ବାଧାବିଘ୍ନର ସମାଧାନ କ'ଣ ଜାଣନ୍ତୁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣିଙ୍କଠାରୁ ସୋମବାର ଶୁକ୍ରବାର ଆମ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତରେ। ଏଥର ଆଲୋଚନା ବାହନ ସୁଖ। ଗୁରୁବାର ସକାଳ 7:30 କେବଳ ଅର୍ଗସରେ। ଆମ ଫୋନ୍ ନମ୍ବର 0674253492 କିମ୍ବା 9776031219। ଜୁମ୍ ଆପ୍ରେ ଆମ ସହିତ ଯୋଡ଼ି ହୁଅନ୍ତୁ, ପରାମର୍ଶ ନିଅନ୍ତୁ। ଆମ ଜୁମ୍ ଆପ୍ ID 7655048780। ଆମ ପାସୱାର୍ଡ 1234।